ନମସ୍କାର। ଆଜି ମୋର ଏକ କବିତା ମୋ ବାବାଙ୍କ ପାଇଁ। ବେଳେବେଳେ ନା ଏକାନ୍ତ ସମୟରେ ଗୁଡ଼ାଏ ଅନାବନା କଥା ଅତିଥି ସାଜନ୍ତି ବିନା କୌଣସି ନିମନ୍ତ୍ରଣରେ, ଆଉ ସେମାନଙ୍କୁ ମୁଁ ସାଇତି ରଖି ଚାଲେ ମୋ ହୃଦୟର ଶୂନ୍ୟ ଡାଏରୀରେ। ହେଲେ ବାବା, ତୁମ ପାଇଁ ନା ମୁଁ କେବେ କିଛି ଲେଖିପାରିନି କି ତୁମ ପାଇଁ ମୋ ମନରେ ଥିବା ଭଲ ପାଇବାକୁ ମୋ ମନ ଖୋଲି ପ୍ରକାଶ ବି କରିପାରିନି। ହଁ, ଲେଖିଛି, ମାଆଙ୍କ ପାଇଁ ଅନେକ ଗୁଡ଼ାଏ କବିତା ଲେଖିଛି। ମନରେ ଥିବା କିଛି ଅକୁହା ବ୍ୟଥା ବି ପ୍ରକାଶ କରିଛି। ସେଥିପାଇଁ ବେଳେବେଳେ ଅନୁଭବ କରେ ତୁମ ମନରେ ଉଙ୍କି ମାରୁଥିବା ଗୋଟେ ଆକୁଳତା। ଫାଦର୍ସ ଡେ ହେଉ କି ମୋ ଜନ୍ମଦିନ, କାହିଁ ମୋ ଝିଅ ତ କିଛି ଲେଖୁନି ମୋ ପାଇଁ ପଦୁଟିଏ ହେଲେ ବି କବିତା। ହେଲେ ଜାଣିଛ ବାବା, ଗୋଟେ ଝିଅ ଜୀବନର ସବୁଠାରୁ କଷ୍ଟଦାୟକ ମୁହୂର୍ତ୍ତ ବିବାହର ବିଦାୟ ବେଳାରେ ତୁମର ଏ ଅଭିମାନିନୀ ଝିଅ ମାମା ପାଟିରୁ ନା ଗୋଟିଏ ହିଁ ସମାନ ଶବ୍ଦ ସ୍ୱତଃସ୍ଫୂର୍ତ୍ତ ଭାବେ ଉଚ୍ଚାରିତ ହେଇ ଚାଲିଥିଲା, ଆଉ ତାହା ହେଉଛି, ମୋ ବାବା, ମୋ ବାବା।